Throb of nature. माँ सर्भिस्ट्रीर आंतरिकता निष्ठा उपरे बहुत प्रशंसा करी यूकेलिप्टस कथा पुणी कहले बट आई वाज थिंकिंग अबाउट दैट पुअर यूकेलिप्टस ट्री हु इज नाउ नो मोर से यूकेलिप्टस ट्री कथा से कहले जहाँ आउ नाही हाउ मच आई स्पोक टू हिम मैं कहले केते मुझे न कहली I assured him a life of happiness among these kind-hearted companions. जो मैंने निजर शुभेच्छु दयार्द शुभेच्छु लोक जो मैंने अच्छा भितर तार स्थान विषय सचेत करदेली I pleaded with him in so many ways because he was so lovable, friendly and close to us. मैं कहते जुक्ति तर्क कर विचार कर बुझेली कारण से स्नेह संपन्न श्रद्धा संपन्न था आम संगे एकाठी रही बट ही डिड नॉट वांट टू स्टे विथ अस एनीमोर किंतु से आम संगे रही इच्छा कला नहीं मिजरेबल ऑल अलोन ही वाज टायर्ड एंड अनहैप्पी एकुटिया रही से निजक दुख कष्टर खणी हिसाब से देखुला श्रांत क्रांत होता असुखी होता he wanted his companions and he left disappointed से चाहूला सांग मैंने संगे रही बोली विषादग्रस्त हो गला एंड इन एक्सट्रीम पेन स्प्लिट इनटू टू बहुत दुख कष्ट पड़ी बहुत कष्ट सहीकि दिभाग भांगीगला से इट मस्ट बी हैव बीन वेरी पेनफुल से भांगीबाटा बहुत कष्टकर हो दिस डीप वुंड यही गभीर क्षत ता भर सृष्टि है लाइक ए कल्प्रिट ही लेफ्ट दोषी भाया से कौन कला जगह छाड़ी चलीगला हिज डेस्टिनी डिड नॉट स्पेयर हिम ता भाग्य ताकू आउ सुजोग देला नहीं आई डो नॉट नो व्हाट वी आर गोइंग टू प्लान देयर टू रिप्लेस हिम कमा के आम कौन पृथ्वी ता जगार जो खाली जगह हो गला एपर्यंत ठीक कराही एठी केते दूर गछ भितर चेतना सचेतन हम एवं एक कौन कह आध्यात्मिक जीवन बसवर्ती हम ये है गोटे बहुत बड़ प्रश्न जेहेतु गछ भितर मन न थाए इमोशंस द्वारा प्राय परिचालित हुए से सीधा सीधा माँ को शक्ति ग्रहण करें जमी मनीष भीतर संभावना अच्छी सबू मनीष संसार दुख सुखर जो मोह ताकू छाड़ी आध्यात्मिक जीवन को चाहते ये हूँ संसार मनीष मान प्रकृति दुख शोक मोह आसक्ति किछि हस किछि कांद बहुत भल लगे शुद्ध आध्यात्मिक जीवन यापन करवा एक असंभव व्यापार बहु वर्ष तले अनेक वर्ष तले जड़े व्यक्ति कहले कहबार अर्थ हूँ लोक मैंने केमती भाव साधुगिरी होती साधु हो जाती माने से जो भाव में मत कहले से व्यक्ति जे संसार जीवन प्रति गभीर आसक्ति ना जन कहीपरि या भल लगे कि गोटे उच्चतर महत्तर जिनस को जीवा यहाँ प्राय भल लगे से ब्रह्मसूत्र से चमत्कार लाइन अर्थात ब्रह्म जिज्ञासा यापर ब्रह्म संपर्क भगवान संपर्क जाने को इच्छा है ये इच्छा पे समय नहीं जाए माँ कहले फूल गुड़ाक आड़ को माँ आड़ को बेसी उन्मुख से माँ शक्ति सहज संचार कर तापरे माँ पुणी सर्विस ट्री विषय कह आरंभ कले नाउ वी स्टिल हैव द सर्विस ट्री एज द गार्डियन हु वाचेस constantly and gives shelter to the souls and the spirits who want to serve me कहले जे सर्विस ट्री सेवा वृक्ष गोटे गार्डियन का भाया सब जिन पर नजर रखुची एवं से आत्मा मान को सत्ता मान को से कौन कर आश्रय दूची जो मैंने मत मोर सेवा करने को चाहते ही इज लाइक ए कानपई स्प्रेड ओवर द समाधि छता भाया समाधि उपर से निजक घोड़े के रखिंट ही इज ए ग्रेट बेनिफैक्टर एंड ए प्रोटेक्टर विशाल शुभेच्छु
ଏବଂ ସୁରକ୍ଷା ଦେଉଛନ୍ତି ସମାଧି କି। He protects and sanctifies this place and does not permit any bad entity or unhealthy forces to lodge there. ସେ ରକ୍ଷାକାରୀ ହେଇଛନ୍ତି ଏବଂ ଏଇ ଜାଗାର ମହତ୍ତର ଭାବକୁ ରକ୍ଷା କରି କରି ଚାଲିଛନ୍ତି ଏବଂ ଯେଉଁମାନେ ଅଶୁଭ ସତ୍ତା ଏବଂ ଅସ୍ୱାସ୍ଥ୍ୟକର ଶକ୍ତି ସବୁ ତାକୁ ଏଇ ଜାଗାକୁ ତଳି ଦେଉଛନ୍ତି, ତାକୁ ଏଇ ଜାଗା ରଖିବା ପାଇଁ ସେ ଦେଉନାହାନ୍ତି। or to penetrate him or to spend space around ଯେଉଁ ଚାରିପଟ ଯାକ ସମାଧି ଚାରିପଟ ଯାକ ଯେଉଁ ଜାଗା ରହିଛି ସେ ଜାଗାରେ ଅଶୁଦ୍ଧ ଶକ୍ତି ସେ ରଖି ଦେଉନାହାନ୍ତି। He chases them away from here, ତାକୁ ତଡ଼ିକିରି ଏଠୁ ବାହାର କରିଦେଉଛନ୍ତି। So that this place is, the tree is living thing, so that this place is pure and without agitation. ଏଇ ଜାଗାଟା ଶୁଦ୍ଧ ରହିବ, କୌଣସି ଅସୁବିଧା ରହିବ ନାହିଁ ଏଇ ଜାଗା ଭିତରେ। or rather calm and peaceful, ସ୍ଥିର ରହିବ, ଶାନ୍ତ ରହିବ। He is old, ସେବା ବୃକ୍ଷ ସର୍ଭିସ ଟ୍ରି ପୁରୁଣା ହେଇଗଲାଣି, ବହୁତ ବୁଢ଼ା ହେଇଗଲାଣି। yet like a faithful servant he does his work without complaining, କିନ୍ତୁ ଏକ ବିଶ୍ୱସ୍ତ ସେବାକାରୀ ହିସାବରେ ସେ ତା କାର୍ଯ୍ୟ କରି ଚାଲିଛି, କିଛି ଅଭିଯୋଗ କରୁନାହିଁ। What I have assigned to him he does with devotion, ମାତ୍ର ଯେଉଁ କାମ ମୁଁ ତାଙ୍କୁ ଦେଇଛି ଶ୍ରଦ୍ଧା ଭକ୍ତି ସହକାରେ ସେ କାମ ସେ କରୁଛି। and an unequal self giving, ଏକ ୟାର କମ୍ପାରିଜନ୍ ନାହିଁ, ତାଙ୍କ ଆତ୍ମଦାନର କୌଣସି ତୁଳନା ନାହିଁ। ମା କହିଲେ the tree is a living thing which grows tall, which acts, which has the power to transform. କହିଲେ ଗଛ ସବୁ ହେଉଛି ଏକ ଜୀବନ୍ତ ବସ୍ତୁ ଏବଂ ସେ ଧୀରେ ଧୀରେ ବଢ଼ୁଛି, ଡେଙ୍ଗା ହୁଏ ଏବଂ ତାର ଶକ୍ତି ଥାଏ ପରିବର୍ତ୍ତନ କରିବା ପାଇଁ। This is what stands for life, the adder, the aspiration to renew itself. ଏହାର ପ୍ରତୀକ ସେ ହେଉଛି ଜୀବନର ପ୍ରତୀକ ଏବଂ ଶ୍ରଦ୍ଧା ଭକ୍ତି ସ୍ପୃହାର ପ୍ରତୀକ, ନିଜକୁ ପୁନର୍ଜୀବିତ କରିବାର ପ୍ରତୀକ। ଇଟ୍ ଇଜ୍ ଦ ସିମ୍ବଲ ଅଫ୍ ଗ୍ରୋଥ୍। ଗଛ ବୃକ୍ଷଲତା ହେଉଛନ୍ତି ଏକ ବିକାଶର ପ୍ରତୀକ। There is no service today but only transformation. ଯେ ଆଜି ଯେ ମା ଫୁଲ ଧରିଛନ୍ତି ଦେବା ପାଇଁ, କାଲି ସର୍ଭିସ୍ ଫୁଲ ଆଜି ନାହିଁ, କାଲି ରୂପାନ୍ତର ଫୁଲ ଅଛି। must be transformed, all this must be transformed, ଏସବୁ ରୂପାନ୍ତର ହେବା ଦରକାର। when there is service there is work, ଯେତେବେଳେ ସେବା ବିଷୟ ଉଠେ କାମ ବିଷୟ ଉଠେ, and the result is transformation, ତାର ଫଳାଫଳ ହେଉଛି ରୂପାନ୍ତର। but when there is no service, ଯେତେବେଳେ ସେବା ନାହିଁ, then there is still the work for the transformation, ତଥାପି ରୂପାନ୍ତର କାର୍ଯ୍ୟ ଚାଲେ। that is more difficult to do, ଏହା କରିବା କଷ୍ଟ। ଏଠି ରୂପାନ୍ତର ହେଉଛି ଏମିତି ଏକ ଅବସ୍ଥା ଯେ ଆଉ ଏ ଆତ୍ମତତ୍ତ୍ୱରେ ସମଗ୍ର ଜୀବନ ପରିବର୍ତ୍ତନ ହେଇଯିବ। ଏଇଟାକୁ ଆମେ ରୂପାନ୍ତର ଯେତେ ଶସ୍ତାରେ କହିଦେଉଛୁ ରୂପାନ୍ତର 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 ବୋଲି, କିନ୍ତୁ ତାହାର ବହୁ ପୂର୍ବରୁ ଅନୁଗୁଳି କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁ ଅତିମାନସ ଚେତନା ଶକ୍ତି କାର୍ଯ୍ୟ କରୁଛି ତାର ଏକ ମହାନ କାର୍ଯ୍ୟ ହେଉଛି ସେ ଆମୂଳଚୂଳ ପରିବର୍ତ୍ତନକୁ ଚେଷ୍ଟା କରୁଛି। ଯେଉଁ କାର୍ଯ୍ୟ ପୃଥିବୀରେ ଛାଡ଼ିଦେଲେ କେତେ ବର୍ଷ ଲାଗନ୍ତା ତାର ନିୟତି ନାହିଁ, ସେ କାର୍ଯ୍ୟକୁ ସେ ଆରମ୍ଭରୁ ସେ ଠିକ୍ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଏତେ ମିଶ୍ରଣ ଫଳ ଦେଖାହେଉଛି ଏବଂ ତାର ସୂଚନା ହେଉଛି, ତାର ହେଉଛି ବାଟ ହେଉଛି ଯେ ଅନ୍ୟ କିଏ କ'ଣ କରୁଛି ନ କରୁଛି ମୁଣ୍ଡ ନ ଖେଳେଇକିରି ନିଜ କାମ ନିଜେ ଭଲକରି କରିବା। ଫାଇନାଲି ଦ୍ୟାଟ୍ ମ୍ୟାଟର୍ସ। ଦେଖ ଆମେ ଗୋଟେ କ୍ଲାସ୍ରେ ପଢ଼ୁଛୁ, ମୋ ସାଙ୍ଗରେ ଯିଏ ପଢ଼ୁଛି ନା ପାଠ ପଢ଼ୁନି, ବହି ଦେଖୁନି, ମୋର ବି ଇଚ୍ଛା ହେଉନି ପାଠ ପଢ଼ି ବହି ଦେଖିବାକୁ, ଫଳରେ ସେ ବି ଯେ ଫେଲ୍ ହେବ, ମୁଁ ବି ଫେଲ୍ ହେବି। କିଏ ପାଠ ପଢ଼ିଲା କି ନ ପଢ଼ିଲା ଦ୍ୟାଟ୍ ଇଜ୍ ନଟ୍ ମାଇ ପଏଣ୍ଟ ଅଫ୍ ଭ୍ୟୁ। ମୁଁ ପାଠ ପଢ଼ିଲା ନାହିଁ ହେଉଛି ବଡ଼ କଥା। ସେ ମାଆଙ୍କୁ ଜମା ସ୍ମରଣ କରୁନି, ତୋର କ'ଣ କଲା ମାଆଙ୍କୁ ସ୍ମରଣ ନ କଲେ, ତୁ ନିଜେ କରୁଛୁ କି? ଏ ହେଉଛି କ୍ୱେଶ୍ଚିନ୍। ଅନ୍ୟକୁ ମନେ ମନେ କମ୍ପେୟାର କରିବା, ନିଜକୁ ସୁପିରିୟର ବୋଲି ଭାବିବା, ନିଜର ଏକ ବଡ଼ ସ୍ଥିତି ଅଛି ବୋଲି ସ୍ୱୀକାର କରିବା, ଇଏ ହେଉଛି ହଇରାଣ ହେବାର ବହୁତ ବଡ଼ ଉପାୟ।
ମାଁ କହିଲେ ଯେଉଁ ଝଡ଼ ବିଷୟରେ କହିଲେ the state in which the storm does not come in contact with a person is superior to the state where the person can bear it. ଏଭଳି ଏକ ଅବସ୍ଥା ଯେଉଁ ଅବସ୍ଥାରେ ଝଡ଼ କିଛି କ୍ଷତି କରିବନି କାହାର, ସେ ଅବସ୍ଥା ହେଉଛି ମଣିଷ ତାକୁ ସହିପାରିବ ନାହିଁ। ସୁପିରିୟର ଟୁ ଦ ଷ୍ଟେଟ୍ ହ୍ୱେର୍ ଦି ପର୍ସନ୍ କ୍ୟାନ୍ ବିୟର ଇଟ୍, ଏଭଳି ଏକ ମହତ୍ତର ଅବସ୍ଥା ମଣିଷ ତାକୁ ସହିପାରିବନି। Did you understand? ମା ପଚାରିଛନ୍ତି ବୁଝିପାରିଲ? No mother, not properly. ମା କହିଲେ it is a bit difficult, let us see. There is the state where which the person is and the storm passes but does not touch him. ଏମିତି ଏକ ଅବସ୍ଥା ଅଛି ଯେଉଁ ଜାଗାରେ ଲୋକ ଅଛି, ଝଡ଼ ବୋହିଯିବ, ଲୋକକୁ ସ୍ପର୍ଶ କରିବନି। This shows that the person can bear the storm, or else the fact that the storm has not touched it person shows that the person can surmount the storm. Do you understand? ଏମିତି ଏକ ଅବସ୍ଥା ଘଟିବ, ଝଡ଼ ଆସିବ, ତାକୁ ଚାଲିଯିବ, ତାହା ଦେଖାଉଛି ଯେ ବ୍ୟକ୍ତି ସହ୍ୟ କରିପାରିବ ଝଡ଼କୁ, କିନ୍ତୁ ପ୍ରକୃତରେ ଝଡ଼ ତାର କିଛି କ୍ଷତି କରିପାରିବନି। ବୁଝିପାରିଲ? ସେ ମନେ ଦେଖିଲେ ବିଟ୍ ମତେ ଟିକେ ଅଳ୍ପ ବୁଝିଲି। Or else suppose a storm passes in front of you. ମନେକର ଏକ ଝଡ଼ ତମ ସାମ୍ନାରେ ବହିଯିବ, but it does not touch you, ତୁମକୁ ସ୍ପର୍ଶ କଲା ନାହିଁ। You remain immobile in front of the storm. ଝଡ଼ ସାମ୍ନାରେ ତମେ ଅଚଳ ରହିଲ, but that means you have the power to surmount the storm. ତା ମାନେ ତମର ଶକ୍ତି ରହିଛି ଝଡ଼ ଉପରେ ଅଧିକାର ସ୍ଥାପନ କରିବା ପାଇଁ, ତାକୁ ଟପି ଚାଲିଯିବା ପାଇଁ। It passes, it has no effect on you. ଝଡ଼ ବୋହିଯିବ, ତମ ଉପରେ କିଛି ଫଳାଫଳ ପଡ଼ିବ ନାହିଁ। You can bear the storm. ଝଡ଼କୁ ତୁମେ ସହିପାରିବ। The storm is roaring outside, but you are absolutely free from the storm. ଝଡ଼ ବାହାରେ ଗର୍ଜନ କରୁଛି, ତମ ଉପରେ କିଛି ପ୍ରଭାବ ପକାଇ ପାରୁନି। Roaring outside, but you are absolutely free from the storm. It passes before you and goes away. ତମ ସାମ୍ନାରେ ସେ ଚାଲି ଯାଉଛି। Yes, mother. ସେ କଥା ମନେ ଅଛି ଯେ ଜୋରରେ ପବନ ବହୁଛି ପଣ୍ଡିଚେରୀରେ, ଜୋରରେ ସୁରେନ୍ଦ୍ରଙ୍କ ଝରକା କବାଟ ସବୁ ଖୋଲା ହେଇଛି। ମାଁ କହିଲେ ଝରକା କବାଟ ଦେଇଦେବେ, ନିଜେ ଗଲେ, ଦେଖିଲେ ସେ ତା ଭିତରେ ଟିକେ ବି ପବନ ଆସୁନି, ପବନ ବହୁନି ଘର ଭିତରେ ଟିକେ। ସେମିତି ବସିକି ଲେଖୁଛନ୍ତି ତାଙ୍କର, ଆଉ ଝରକା କବାଟ ସବୁ ଖୋଲା ହେଇଛି, ପବନ ଟିକେ ବି ତା ଭିତରେ ଆସୁନି, ଆଉ ଏକ ଅଚଳ ଶାନ୍ତିର ଅନୁଭବ ଅଛି। ଯଦି ଏଇ କଥାକୁ ୟୁଜ୍ କରିହେବ, କେମିତି ୟୁଜ୍ କରିହେବ? ଜଣେ ତୁମକୁ ଗାଳି ଦେବାକୁ ଆରମ୍ଭ କରୁଛି, ଖରାପ ବ୍ୟବହାର କରୁଛି, ଏଇଟା ଗୋଟେ ଝଡ଼ ଭଳିଆ ଆସେ, ତୁମେ କ'ଣ କରିବ? କାମ୍ ଆଣ୍ଡ କ୍ୱାଏଟ୍ ରହିବ, ସେ ଝଡ଼ ଆସିବ, ବହି ଚାଲିଯିବ, ନିଜକୁ କିଛି କ୍ଷତି କରିପାରିବନି। ଏଇ ଟାଇପ୍ ଅଫ୍ ଏକ୍ସପେରିମେଣ୍ଟ ଭବିଷ୍ୟତରେ ଘଟିବ। ମଣିଷ ଯାହାକୁ ପ୍ରକୃତରେ ଏକ୍ସପେରିମେଣ୍ଟ ବୋଲି କହୁଛି, ପରୀକ୍ଷା ବୋଲି କହୁଛି, ଜଣେ ନିଜେ ନିଜ ଉପରେ ପରୀକ୍ଷା କରି ଚାଲିବ। ବିଭିନ୍ନ ଘଟଣାବଳୀ ସମ୍ମୁଖରେ ସେ ଉର୍ଦ୍ଧ୍ୱକୁ ଉଠିଯିବ, ଦେଖିବ ତାର ଫଳାଫଳ ତା ଉପରେ କ'ଣ ପଡ଼ୁଛି, ପରିସ୍ଥିତି ଉପରେ କ'ଣ ପଡ଼ୁଛି, ପରିବେଶ ଉପରେ କ'ଣ ପଡ଼ୁଛି, ସେ ପରିଷ୍କାର ଦେଖିପାରିବ। ଏଇ ଏକ୍ସପେରିମେଣ୍ଟ ହେଉଛି ବହୁତ ମଜା ଏକ୍ସପେରିମେଣ୍ଟ ସବୁ, ଜଣେ ନିଜ ଉପରେ କରିପାରେ। ତାପରେ ମାଁ କହିଲେ it is this, the storm passes but it does not touch you. It turns away without touching you, as if you had a control over them. It sweeps away everything, but in front of you it subsides and take a detour. ଝଡ଼ ଆସୁଛି, ଚାଲି ଯାଉଛି, ତୁମକୁ ସ୍ପର୍ଶ କରୁନାହିଁ, ତାମାନେ ଝଡ଼ର କ୍ରିୟାକଳାପ ଉପରେ ତୁମର ଅଧିକାର ଅଛି। ସବୁକିଛି ନଷ୍ଟ କରୁଛି, ବୁହେଇ ନେଉଛି, ହଟେଇ ଦେଉଛି, ତୁମକୁ କିଛି ଛୁଇଁ ପାରୁନି, କିଛି କରୁନି। You are a master of the situation. ତାମାନେ ପରିସ୍ଥିତିର ପ୍ରଭୁ ହେଇ ଉଠିଛ। It has no effect on you. Well, that is something. ତାର କିଛି ଫଳ ପଡ଼ିଲାନି ତମ ଉପରେ, ତାମାନେ ତମ ଭିତରେ କିଛି ଅଛି। But there is a state that superior to this. ଆଉ ଏକ ଅବସ୍ଥା ଅଛି ୟାଠୁ ବଡ଼। I will tell you that later. ପରେ ମୁଁ ତୁମକୁ ଏ ବିଷୟରେ କହିବି। This is a very high stage. You know, one could say that there is 3 stages of the consciousness in relation to the storm. ଝଡ଼ର 3ଟି ଅବସ୍ଥା ରହିଛି ତମ ଚେତନା ସାଙ୍ଗେ ସମ୍ପର୍କ ସ୍ଥାପନ କରିବାରେ। ରାମ ବୁଝିପାରୁଛ କାହାର 3ଟି ଅବସ୍ଥା ରହିଛି ଝଡ଼ର? The first stage is when one is in the storm. ପ୍ରଥମ କଥା ହେଉଛି ତୁମେ ଝଡ଼ ଭିତରେ ପଡ଼ିଯାଇଛ,
and one is subdued by the storm and at its mercy a victim. ଝଡ଼ ତୁମକୁ ଯେମିତି ନଚଉଛି ସେମିତି ନାଚୁଛ, ତମେ ତାର କୃପା କରୁଣା ଉପରେ ନିର୍ଭର କରୁଛ। ଲାଇକ୍ ଆନ୍ ଅର୍ଡ଼ିନାରୀ ପର୍ସନ୍, ଦିସ୍ ଇଜ୍ ଦ ଫାଷ୍ଟ ୱାନ୍। ଏଇଟା ହେଲା ପ୍ରଥମ କଥା। ସେ ଝଡ଼ ତମକୁ ଯେମିତି ଚାହୁଁଛି ସେମିତି ପକଉଛି, ଗଡ଼େଇ ଚଢ଼େଇ ନେଇଯାଉଛି। The second is, one is in the storm, but one has control over oneself. ଜଣେ ଝଡ଼ରେ ଅଛି କିନ୍ତୁ ନିଜ ଉପରେ ନିଜର ଅକ୍ତିଆର ଅଛି, but not on the storm, ଝଡ଼ ଉପରେ ନୁହେଁ। ଝଡ଼ ମୋ ଉପରେ ମୋତେ ହଲେଇ ଦେଉଛି, ମୁଁ ହଲୁନି ଭିତରେ, କିନ୍ତୁ ଝଡ଼ ଉପରେ ମୁଁ କିଛି କରିପାରୁନି। One is calm and detached, but one is in the storm. ଜଣେ ଧୀର ସ୍ଥିର ରହିଛି, ନିରାସକ୍ତ ରହିଛି, କିନ୍ତୁ ଜଣେ ଝଡ଼ ଉପରେ ରହିଛି। The third stage is when one is in the storm, but the storm does not touch one. ଝଡ଼ ଭିତରେ ଅଛି, ଝଡ଼ ତାଙ୍କୁ ସ୍ପର୍ଶ କରୁନାହିଁ। One is calm and detached, but one is in the storm. Third stage is when one is in the storm, but storm does not touch one. It passes and one remains outside it. ଝଡ଼ ତୁମକୁ ସ୍ପର୍ଶ କରୁନି, ତୁମକୁ ଛାଡ଼ିକି ଚାଲି ଯାଉଛି। As if one has control over oneself, over the storm. ଯେ ଯେମିତି ତମର ନିଜ ଉପରେ ତ ଅକ୍ତିଆର ଅଛି, ଝଡ଼ ଉପରେ ବି ଅକ୍ତିଆର ଅଛି। One sees the storm, but it has no effect on us. It passes, but it does not touch. One is absolutely master of the situation. ଜଣେ ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ଅଧିକାର ସ୍ଥାପନ କରିଛି। ପରିସ୍ଥିତି ଉପରେ ଅଧିକାର ହେଉଛି ଆଉ ଏକ ଷ୍ଟେଜ୍ କଥା କହୁଛନ୍ତି। କେବଳ ଝଡ଼ ନୁହେଁ, ଯଦି ଜଣେ ଏଭବ୍ ଜିନିଷ ରୁହେ। ବାବୁମାଙ୍କ ସାମ୍ନାରେ ଦୁଇ ଜଣ କଜିଆ କରୁଥିଲେ, ତ ବେଶ ବଢ଼ିଆ କଜିଆ କରୁ, ତ ମାଲିକ କହିଲେ ଉଠ ଯିବା, ସେମିତି କହନ୍ତି। ଆଜ୍ଞା ଏମିତି ନା କ'ଣ କିଛି କହିନାହାନ୍ତି କି? ଇଏ ହେଉଛି ଗୋଟେ ଅଦ୍ଭୁତ କଥା ଯେ ଜଣେ ଇନସାଇଡ୍ କ୍ଲୋଜ୍ ରହିବ ମାଙ୍କ ସାଙ୍ଗରେ ଏବଂ ଆଉଟସାଇଡ୍ କିଛି ତାର ଯେତେ ଏଫେକ୍ଟ ହେବା କଥା କିଛି ହେବନି, ବା ଜଣେ କମ୍ପ୍ଲିଟଲି ଆଉଟ୍ ଅଫ୍ ଦି ଏଫେକ୍ଟ ରହିବ। ଏହିସବୁ ଏକ୍ସପେରିମେଣ୍ଟ ଭବିଷ୍ୟତରେ ହେବ। ନଟ୍ ଦ୍ୟାଟ୍ ଯେ ଗୋଟେ ଜର୍ମିନେସନ୍ ପାଇଁ କ'ଣ କ'ଣ ଦରକାର? ଲାଇଟ୍ ଦରକାର, ତାପରେ ଏୟାର, ୱାଟର। ଲାଇଟ୍, ଏୟାର, ୱାଟର ଜର୍ମିନେସନ୍ ପାଇଁ ଦରକାର। ଆମେ କ'ଣ କିଛି ମଞ୍ଜି ନେବୁ, ନାଇଁ କି? ଚୁଲିରେ ବସେଇ ଦେବୁ ପାଣି ଦେଇକି, ଉପରେ ଫ୍ୟାନ୍ଟା ଘୋଡ଼େଇ ଦେବୁ, ଜର୍ମିନେସନ୍ ହେବ କି ନାହିଁ? କାହିଁକି? ଏୟାର ତ ରହିଲା, ଫ୍ୟାନ୍ ଘୋଡ଼ିଲା। ଲାଇଟ୍ ହେଲା, ଗୋଟେ ବଡ଼ ବଲ୍ ଲଗେଇଦେଲୁ, ବହୁତ ବଡ଼ ବଲ୍, ହିଟ୍ ହେଲା ଯେ ତଳୁ ଆମେ ନିଆଁ ଜାଳୁଛୁ, ୱାଟର ତ ତା ଭିତରେ ଅଛି, ଜର୍ମିନେସନ୍ କାହିଁ ହେବନି? କାରଣ ତାର ସବୁ ଲିମିଟ୍ ଅଛି। କେତିକି ଲାଇଟ୍ ଦରକାର, କେତିକି ଏୟାର ଦରକାର, କେତିକି ପାଣି ଦରକାର, କେତିକି ହିଟ୍ ଦରକାର। ଲିମିଟ୍ କ୍ରସ୍ କଲେ ହେବନି, ସେଟା ହେବନି। ଏକ୍ଜାକ୍ଟଲି ଜୀବନରେ ଭଲରେ ଚଳିବା ପାଇଁ ଯେଉଁ ଜିନିଷ ଦରକାର, ସେସବୁ ଜିନିଷର ଗୋଟେ ଲିମିଟ୍ ଅଛି, ନୁହେଁ? ଯଦି ଟଙ୍କା ଦରକାର ନା ନାହିଁ, ଟଙ୍କା ଦରକାର ହେଉଛି, ଟଙ୍କାର ଲିମିଟ୍ ଅଛି। ଟଙ୍କା ଯଦି ଅଧିକା ଆସିଯିବ, ଅଧିକା ଆସିଗଲେ ସେ କ'ଣ ହେବ? ମହାବିଷମ ହେଇଯିବ, ମହାବିଷମ ଟଙ୍କା ହେଇଯିବ। ଦେଖ, ଏଇ ଯେଉଁ ଜଳ ଗହଳ ହେଲା ତା ପକ୍ଷେ ଜମ, ଅତି ସମ୍ପଦ ବାବୁ ମହାବିଷମ। ସେ ପଦ୍ମକୁ ଦେଖେଇ କହୁଛନ୍ତି ପଦ୍ମ ପାଇଁ ପାଣି ଦରକାର, ବର୍ଷା କାଳରେ ପାଣି ଦରକାର, କିନ୍ତୁ ବେଶୀ ପାଣି ହେଇଗଲେ କ'ଣ ହୁଏ? ନଷ୍ଟ ହେଇଯାଏ। ସେ ଆସିକି ତିନିଟା ଷ୍ଟେଜ୍ କହିଲେ। ଫାର୍ଷ୍ଟ ଷ୍ଟେଜ୍ରେ ଷ୍ଟର୍ମରେ କ'ଣ ହେଲା? ଝଡ଼ ଭିତରେ ପଡ଼ିଯାଇଛ, କଣ୍ଢେଇ ଭଳିଆ ତୁମକୁ ନଚଉଛି ଝଡ଼। ସେକେଣ୍ଡ ଷ୍ଟେଜ୍ ହେଉଛି ତୁମ ନିଜ ଭିତରେ କିଛି ସ୍ପନ୍ଦନ ନାହିଁ, କାମ୍ ଆଣ୍ଡ କ୍ୱାଏଟ୍ ସ୍ଥିର ରହୁଛ, ଝଡ଼ ଆସୁଛି ଯାଉଛି, ତୁମକୁ ସ୍ପର୍ଶ କରୁନି। ଥାର୍ଡ ହେଉଛି ତୁମେ ଝଡ଼ ଉପରେ ଅଧିକାର ସ୍ଥାପନ କରୁଛ। ଦ୍ୟାଟ୍ ଇଜ୍ ଇଟ୍। Third stage is one is in the storm, but the storm does not touch one. Second is one is storm, but one has control over oneself, not beyond the storm. Storm over control nahi, ଝଡ଼ ଉପରେ ନିଜ ଉପରେ ଅଛି। One is calm and detached, but one is in the storm. ଝଡ଼ ଅଛି କିନ୍ତୁ ତାପରେ ଅଛି। ମନେକର ତୁମେ ଗୋଟେ ଜାଗାରେ ଅଛ, 4-5 ଜଣ କଜିଆ କରୁଛନ୍ତି, ଏଇଠି ଷ୍ଟର୍ମ ଗୋଟେ, ଏଇଟା ବଢ଼ିଆ କଜିଆ କରୁଛନ୍ତି, ତୁମେ ଏକଦମ ପ୍ରଥମ କଥାରେ ତୁମେ ତା ଭିତରେ ଭାସି ଯାଉଛ, ନୁହେଁ? ସେକେଣ୍ଡ ଷ୍ଟେଜ୍ରେ ତୁମେ କାମ୍ ଆଣ୍ଡ କ୍ୱାଏଟ୍ ଫିଲ୍ କରୁଛ, କିନ୍ତୁ ତାଙ୍କ କଜିଆ ବନ୍ଦ ହେଉନି। ଥାର୍ଡ ଷ୍ଟେଜ୍ରେ କଜିଆ ବନ୍ଦ ହେଇଯାଉଛି। ଥାର୍ଡ ଷ୍ଟେଜ୍ରେ ୱାନ୍ ଇଜ୍ ଇନ୍ ଦ ଷ୍ଟର୍ମ,
One is calm and detached, but one is in the storm. Jhada bhitere ଅଛି. Third stage ରେ one is in the storm, but the storm does not touch one. ଝଡ଼ ତୁମକୁ ସ୍ପର୍ଶ କରୁନି. It passes and remains outside it, as if one has control over oneself and over the storm. ଯେମିତି ନିଜ ଉପରେ କଣ୍ଟ୍ରୋଲ ଅଛି, ଝଡ଼ ଉପରେ ବି କଣ୍ଟ୍ରୋଲ ଅଛି. One sees a storm, but it has no effect on us. It passes, but it does not touch. One is absolutely master of the situation. But there is yet another stage. Third stage ଆସିଲା. ତା fourth stage ଆସିଲା. କ'ଣ? Which is much more superior. ଯାହା ୟାଠୁ ଉର୍ଦ୍ଧ୍ୱରେ. That is for later on when one would have advanced greatly on the path. ଯେତେବେଳେ ଏ ପଥରେ ବହୁତ ଆଗେଇ ଯାଇଥିବ ଏ fourth stage ଆସିବ. It is not necessary that I will tell you now, for it is the last stage. It will be for later on when you will have progressed. It is a very high stage. When the time comes, I shall tell you. କହିବିନି ବର୍ତ୍ତମାନ କହିବି. କିନ୍ତୁ ମନେ କରନ୍ତୁ ଜଣେ ଏମିତି କରିବ. କେତେବେଳେ ଏକ ପ୍ରୟୋଗ ଅଛି. ପ୍ରୟୋଗ ଅର୍ଥ ହେଉଛି ଜଣେ କ'ଣ ହେଲା ମାଆଙ୍କୁ ଲେଖିଲେ ଯେ ମା କେତେ ଜଣ ଲୋକ ଆସିଛନ୍ତି ଗଣ୍ଡଗୋଳ କରି କଥାବାର୍ତ୍ତା କରିବେ. ଏଇଟା ଇଏ କିଏ ଥିଲେ? ରବୀନ୍ଦ୍ର ଯିଏ ବୋଧେ ରବୀନ୍ଦ୍ର ଥିଲେ ମନେ ପଡ଼ୁଛି. ରବୀନ୍ଦ୍ର କି ଦେବନ ରାୟ ମୋର ଠିକ୍ ମନେ ପଡ଼ୁନି. ସେ ମାଆଙ୍କୁ ଲେଖିଲେ ସେମାନେ ଆସୁଛନ୍ତି କଜିଆ କରିବେ ବୋଲି ମୁଁ କ'ଣ କରିବି ବା ପାଟିତୁଣ୍ଡ କରିବେ ଇଏ କରିବେ. ମା କହିଲେ କିଛି କରିବନି ତୋ ଫଟୋ ଏଇ ଯେଉଁ ଟେବୁଲ ଉପରେ ଯେ ମୋ ଫଟୋ ଅଛି ତାକୁ ଘୁରେଇ ଦେଇ ତାଙ୍କ ମୁହଁ ଆଡ଼କୁ ରଖିଦେବୁ. ସେମାନେ ଆସିଲେ ଆଉ ପାଟି ବନ୍ଦ ହେଇଗଲା, ଚୁପଚାପ ଫେରିଗଲେ. ଇଏ ଗୋଟେ ବିଭିନ୍ନ ଜଣେ ବହୁତ ୟୁଜ୍ କରିପାରେ ଏସବୁ ଜିନିଷକୁ. ଜଣଙ୍କର ଅଭ୍ୟାସ ଅଛି ମାଙ୍କ ନାଁ ଜପ କରିବା ପାଇଁ. ଜଣେ ଚେଷ୍ଟା କରୁଛି ସବୁବେଳେ ଜପ କରିବା ପାଇଁ. ଯଦି ଗଣ୍ଡଗୋଳିଆ ପରିସ୍ଥିତିରେ ଜଣେ ଜପ କରିବାକୁ ଆରମ୍ଭ କରିବ ତାଙ୍କର ପାୱାର କମିଯିବ. ଯଦି ଖୁବ୍ ବିଶେଷ ଅଗ୍ରଗତି କରିଥାଏ ବହୁତ ଅଲଗା କଥା ହେବ. କିନ୍ତୁ ଏଇଟା ହେଉଛି ଗୋଟେ ଇନଫ୍ଲୁଏନ୍ସ ଆକାରରେ କାମ କରେ ମାଙ୍କ ନାଁ ବା ମାଙ୍କ ଉପସ୍ଥିତି. The fourth stage is one when one is united with the Supreme and the Supreme commands you to enter the storm to do his work. Fourth stage ହେଉଛି ଯେ ତୁମେ କ'ଣ କରିବ ଭଗବାନଙ୍କ ସାଙ୍ଗେ କଣ୍ଟାକ୍ଟ ରହିବ, ଆଇଡେଣ୍ଟିଫାଏ ହେବ. ଭଗବାନ ତୁମକୁ କହିବେ ଝଡ଼ ଭିତରେ ଯାଅ ଏବଂ ସେଠି ତାଙ୍କ କାମ କର. ଛୋଟ କଥା କିନ୍ତୁ ବହୁତ ବଡ଼ ୟାର ଏଫେକ୍ଟ ଅଛି. ଏଫେକ୍ଟ କେମିତି ବଡ଼ ଅଛି ଯେ ଆମେ ସଂସାରର ଯେଉଁ ଦୁଃଖ କଷ୍ଟ ଆମେ କନଫ୍ରଣ୍ଟ କରୁଛୁ. କନଫ୍ରଣ୍ଟ ବୁଝିହେଉଛି ସଂସାର ଦୁଃଖ କଷ୍ଟ ସମ୍ମୁଖୀନ ହେଉଛୁ, ତା ଭିତରେ ପଡ଼ୁଛୁ ଏବଂ ଆମେ ଯେହେତୁ ଆଇଡେଣ୍ଟିଫିକେସନ୍ ୱିଥ୍ ଦ୍ୟାଟ୍ ୱାର୍ଲ୍ଡ ଇଜ୍ ଦେୟାର, ୱାର୍ଲ୍ଡ ଅଫ୍ ଷ୍ଟର୍ମ, ଦୁଃଖ କଷ୍ଟ ପାଟିତୁଣ୍ଡ କଜିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏମିତି ସବୁ ରହିଛି. ସେଠି ଜଣେ ରିପ୍ରେଜେଣ୍ଟ କରିବ ଭଗବାନଙ୍କ ଉପସ୍ଥିତି. ତାମାନେ କ'ଣ? ସେଠି ଜଣେ ରିପ୍ରେଜେଣ୍ଟ କରିବ ଭଗବାନଙ୍କ ଉପସ୍ଥିତି. ତା ଅର୍ଥ ସେ ଜାଗାରେ ଜଣେ କ'ଣ କରିବା ଦରକାର, ଭଗବାନ ଯାହା ଚାହୁଁଛନ୍ତି ତାହା ହିଁ କରିବ. ଏଇଟା ଆପ୍ଲିକେବୁଲ୍ ଟୁ ମେନି ମେନି ଥିଙ୍ଗସ୍. ତୁମ ପ୍ରେଜେନ୍ସ ହେଉଛି ଯେ କିଛି ଏକ କାମ କରିବା ପାଇଁ ତୁମେ ପ୍ରେଜେଣ୍ଟ ଅଛ. ଏଇଥିରୁ ଅନେକ ଜିନିଷ ବାହାରେ, ବହୁ ଜିନିଷ ବାହାରେ ଯେ ତୁମେ ଗୋଟେ ଆଡ଼େ ମିଟିଂ ଚାଲିଛି, ଗୋଟେ ଆଡ଼େ ଚାଲିଯାଉଛି ଘଟଣା ଭଳି. ତୁମେ କିଛି କହିବ ନା ନାହିଁ? ତୁମକୁ କହିଲେ ତୁମ କଥା କେହି ରଖିବେନି, କାରଣ ଅଲଗା ରକମ ସିଚୁଏସନ୍ ଅଛି. କହିବ କି ନାହିଁ? ସେଠି ମା ଯାହା କହୁଛନ୍ତି ଶ୍ରୀମନ୍ଦିର ଯାହା କହୁଛନ୍ତି କହିବ. କାହିଁକି? ତୁମ କହିବାଟା ଗୋଟେ ପଜିଟିଭ ଫୋର୍ସ ହେଇକି ରହିବ ସେ ଜାଗାରେ. ତୁମେ କିଛି କହିଲେ ତୁମ କଥା କେହି ରଖିବେନି, କାରଣ ସିଚୁଏସନ୍ ଏମିତି ଯେ ସେ ଅହଙ୍କାର ସ୍ୱାର୍ଥ ନେଇକି ସିଚୁଏସନ୍ଟା ଅଛି. କିନ୍ତୁ ତୁମେ ୟୁ ସ୍ପିକ୍ ହ୍ୱାଟ୍ ୟୁ ୱାଣ୍ଟ ଟୁ ସ୍ପିକ୍ ଆଣ୍ଡ କାମ୍ ବି କାମ୍. ଯଦି ଏହା କରିଦେଇ ହେବ ଏବଂ ସେଇଟା ବ୍ୟକ୍ତି ଉପରେ ନିର୍ଭର କରେ. You enter the storm on the order of the Supreme. ଝଡ଼ ଭିତରେ ଭଗବାନଙ୍କର ଆଦେଶ ଅନୁସାରେ ତୁମେ ପ୍ରବେଶ କଲ. To save the people who are in the danger of the storm. ଯେଉଁ ଲୋକମାନେ ଝଡ଼ରେ ଉତ୍ପୀଡ଼ିତ ହେଇଛନ୍ତି ତାଙ୍କୁ ରକ୍ଷା କରିବା ପାଇଁ ତୁମେ ପହଞ୍ଚିଲ. And to bring out those people out of the storm without their being hurt. ଯେଉଁ ଲୋକମାନେ କ୍ଷତି ହେଇଥାନ୍ତା ତାଙ୍କୁ କ୍ଷତି ବ୍ୟତିରେକ ତାଙ୍କୁ ଟାଣି ଆଣି ଝଡ଼ରୁ ବାହାର କରିଦେଲ. And it has no effect on you. ତମ ଉପରେ କିଛି ପ୍ରଭାବ ପଡ଼ିଲାନି. This is the divine state. ଏଇଟା ହେଉଛି ଦିବ୍ୟ ଅବସ୍ଥା. This will be for much later. This stage, it is the fourth one. Do you understand?
ଏ କଥା ପରେ ଆସିବ। ଏଇଟା ହେଉଛି ବୁଝିପାରିଲ? ଦିଜ୍ ଆର୍ ଦି 4 symbol of the storm. କ'ଣ ହେଲା? ଫାର୍ଷ୍ଟ ଟାଇମ୍ ହେଲା ତମେ ଗଡ଼ି ଯାଉଛ ଷ୍ଟର୍ମରେ, ନୁହେଁ? ସେକେଣ୍ଡ ହେଲା କ'ଣ? ଗଡ଼ି ଯାଉଛ, ଷ୍ଟର୍ମ ଭିତରେ ଅଛ, ଭିତରେ ତୁମେ କାମ୍ ଆଣ୍ଡ କ୍ୱାଏଟ୍ ଅନୁଭବ କରୁଛ। ଥାର୍ଡ ହେଉଛି ଡଜ୍ ନଟ୍, ଷ୍ଟର୍ମ ତୁମକୁ ସ୍ପର୍ଶ କରୁନି। ତୁମେ ଷ୍ଟର୍ମ ଭିତରେ ଅଛ, ଭିତରେ କାମ୍ ଆଣ୍ଡ କ୍ୱାଏଟ୍ ରହିଛ, ତୁମକୁ ଛାଡ଼ିକି ଷ୍ଟର୍ମ ଚାଲିଯାଉଛି। ସେକେଣ୍ଡ ଷ୍ଟେଜ୍ଟା ଇଜ୍ ନଟ୍ ଥାର୍ଡ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ ଷ୍ଟର୍ମ ଟଚ୍ କରୁଛି ବଟ୍ ୟୁ ଆର୍ ନଟ୍ ଆଫେକ୍ଟେଡ୍। ଥାର୍ଡ ଷ୍ଟେଜ୍ରେ ତୁମକୁ ଟଚ୍ କରି ଚାଲିଯାଉଛି। ଫୋର୍ଥ ଷ୍ଟେଜ୍ରେ ଭଗବାନ ଷ୍ଟର୍ମ ଭିତରେ ପ୍ରବେଶ କରୁଛ ଭଗବାନଙ୍କ ଆଦେଶ ଅନୁସାରେ। ତା ଭିତରେ ପ୍ରବେଶ କରିକିରି ସେଇମାନଙ୍କୁ ରକ୍ଷା କରୁଛ ଯେଉଁମାନେ ରକ୍ଷା କରିବା ଦରକାର। ଭଗବାନଙ୍କ ଆଦେଶ ଅନୁସାରେ ସେମାନଙ୍କୁ ରକ୍ଷା କରୁଛ, ଟାଣି ଆଣୁଛ ଷ୍ଟର୍ମ ଭିତରୁ ଏବଂ ତାଙ୍କୁ ଅଲଗା କରି ରଖୁଛ। ଏ ହେଲା 4ଟା ଷ୍ଟେଜ୍ ଷ୍ଟର୍ମର। ପରେ ପଚରାଯିବ। ଆଚ୍ଛା, ହଉ। These are the 4 symbols of the storm. ତାପରେ ଏଇଟା କୋଉ ବିଷୟଟା ଗଲା? ଏଇଟା ଝଡ଼ ବତାସରେ, ନୁହେଁ? ତାପରେ ଆମେ ଆସିବୁ ଫ୍ଲଡ୍ ବିଷୟରେ, ବଢ଼ି ବିଷୟରେ। ନୋଟ୍ରେ କହିଛନ୍ତି, in November 1966, encampment of a nearby reservoir was breeded and one of the ashram properties, Arikapum, was flooded. The mother sent some to help the people living there. When I met the mother, later she inquired. ଝଡ଼ ଗୋଟେ ହେଇଥିଲା, ଏ ବନ୍ୟା କେତେ ଜଣଙ୍କୁ ପଠେଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ମୁଁ ପଚାରିଲେ, ୟୁ ହାଭ୍ ହାର୍ଡ ଆନ୍ ଆକ୍ସିଡେଣ୍ଟ? ସେ କହୁଛନ୍ତି, ଆକ୍ସିଡେଣ୍ଟ ମଦର? ୟୁ ହ୍ୟାଡ୍? ୟେସ୍, ଆନ୍ ଆକ୍ସିଡେଣ୍ଟ. ଆଇ ୱାଜ୍ ଟୋଲ୍ଡ ୟୁ ଟୁ ମିଟ୍ ପିପୁଲ ୱିଥ୍ ଆନ୍ ଆକ୍ସିଡେଣ୍ଟ. You met with an accident? When mother? Where? The other day. Oh, but why did you have an accident? You should not have had an accident. But the other day, mother, that is, माँ कहते तुम्हारा तो accident हवा नहीं, तुम क्या accident है? Because mother, there is no accident. Accident तो मोर है नहीं. It seems that you fell from a tree, but why? जे तुम गोटे गछरु खसी पड़ लगी, केमती काहे खसिल? No mother, it is nothing. I climbed a tree to have a better look. गछ पर चढ़ली टी भल कि देखिबा पे, and the small branches which were supporting me broke. छोटे छोटे डाल गुड़ाक मत धरता है भांगी पड़ा, and I fell in the water and nothing happened. पानी रे पड़गले किछि हेनी. See, it is just a scratch. It was not an accident, mother. ठीक खंडिया ହେଇଛି ଆଉ accident ନୁହେଁ. But why did you fall? पड़िल काहेकि? You should not have. No, because you had gone to do my work. तुम मो काम करबा जाइछ, तुमको accident हबो काहेकि? But mother, I have just slept and this happens when you go for some adventures. Now I am not injured. माँ कहले जस्ट टिके गोड़ खसीगला। माँ को कहले एटा एक्सीडेंट विशेष किसी असुविधा है। माँ कहले नो, नथिंग शुड हैव हैपेंड व्हेन इट इज आई हु हैव सेंट यू. तुमको किछि हवा उचित नहीं जेतेबेले मु तुमको निजे पठेइछि. इट शुड हैव बीन ए परफेक्ट वर्क विदाउट एन इंसिडेंट ऑफ दिस काइंड. कामटा बढ़िया कि हवा दरकार, एभली घटना घटवा उचित नहीं. बिकॉज यू हैड ऑल माय प्रोटेक्शन. मोर सबले सुरक्षा तुम चारिपर जाक रही. एंड यू फेल, पड़गल. बट आई डिड नॉट वांट दिस. तो पड़ल केमती? मुझे चाहू नी. आई वांटेड ए वर्क वेल एग्जीक्यूटेड. मतलब मुझे चाहूँ कामटा को परिपूर्ण भाव कर. You should have come through without any mark on your body because I was there to help you. तुम देह किसी खंडिया हवा उचित नथिला कारण मु तुम थिली सेठी साहाय्य करिया पे. You know, when Arun, the person looking after that land, informed me about the flood and asked if Mona could help, I had said all right. जे चार्ज थिले गार्डन रो जो रिजर्वर रो से आसी कहले जे एमती फ्लड हेची आ मोना हेल्प करियो कि? मोना मनदा कहला मां कहले ठीक अछि. So you see, I knew that you are going there and I concentrated on you. I did not know the others who were with you. मां कहले अन्नमान के थिले मु जाननी, तमे जीव बोले मु जानथिली. That is why I put my force, my protection on you. तुम मोर शक्ति मोर सुरक्षा तुम चारिपर जाक रखली. As I know you, so that no harm comes to you and the others who are with you would also be protected. Because with your contact could keep them safe. मतलब
तो ମୁଁ ତୁମକୁ ଜାଣିଛି ତୁମ ଚାରିପଟେ ସୁରକ୍ଷା ରଖିଛି। ଯେଉଁମାନେ ତୁମ ସାଙ୍ଗରେ ଥିଲେ ସମସ୍ତଙ୍କୁ ସୁରକ୍ଷା ଦିଆଯିବ, କାରଣ ସେମାନେ ତୁମ ସମ୍ପର୍କରେ ଅଛନ୍ତି। Which you would also protected because with your contact you could keep them safe. ତମର ସଂସ୍ପର୍ଶ ଦ୍ୱାରା ସେମାନେ ସୁରକ୍ଷିତ ହେବେ। Those who were under your care, my force could work upon them through you. ତମ ପାଖରେ ଥିଲେ ମୋ ଶକ୍ତି ତମ ପାଇଁ କାମ କରିବ। ଏଇଥିରେ ଆମେ ବୁଝିବା, ଦାଦା କହୁଥିଲେ ଯେ ଯେଉଁମାନେ ଆସନ୍ତି ଦାଦାଙ୍କ ପାଖକୁ, ହେଲେ ମୁଁ କ'ଣ କରେ ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରେଇଦିଏ, ଯାହାଫଳରେ ସେମାନେ ସୁରକ୍ଷିତ ହେଇପାରିବେ ବା ଯାହା ଘଟିବ। କିନ୍ତୁ ସେମାନେ କେଦୂର ଆକୁ ରିସିଭ୍ କରିପାରିବେ ତାଙ୍କ ଉପରେ ନିର୍ଭର କରେ। ହେଲେ ମୋ କାମ ହେଉଛି ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଦେଇଛି। If I find a person among many people, one who is open to my force or who is somehow receptive to feel my vibration or has a contact with me, then I can work on all who are there through this person. କହିଲେ ଯେକୌଣସି ଲୋକ ଫାଇନ୍, ଯଦି ଗୋଟେ ଲୋକ ଗୋଟେ ଦେଖିବି ଯେ ବହୁ ଲୋକଙ୍କ ସାଙ୍ଗେ ସମ୍ପର୍କରେ ରହିଛି ଏବଂ ଯେ ମୋ ଶକ୍ତି ପ୍ରତି ଉନ୍ମୁଖ ଏବଂ ସେ ଗ୍ରହଣଶୀଳ, ଯାହା ଫଳରେ ମୋ ସ୍ପନ୍ଦନ ସେ ଅନୁଭବ କରିପାରୁଛି, ମୋ ସାଙ୍ଗେ ସମ୍ପର୍କ ରକ୍ଷା କରିପାରୁଛି, ତାପରେ ଦେନ୍ ଆଇ କ୍ୟାନ୍ ୱାର୍କ ଅନ୍ ଅଲ୍ ହୁ ଆର୍ ଦେୟାର ଥ୍ରୁ ଦିସ୍ ପର୍ସନ୍ ହୁ ଇଜ୍ ଓପନ୍ ଟୁ ମାଇ ଫୋର୍ସ। ତାହେଲେ ସେମାନଙ୍କ ସାଙ୍ଗରେ ମୁଁ କାମ କରିପାରିବି ସେ ଲୋକ ଭିତରେ ଦେଖି ଯିଏ ମୋ ଆଡ଼କୁ ଉନ୍ମୁଖ ହେଇକି ରହିଛନ୍ତି। Usually I am able to do this, but the other day I was confident that nothing would happen because I was working there, also had put my protection around you. ଏହା ଏଭଳି ଭାବରେ କରାଯାଏ। ସେଦିନ କ'ଣ ହେଲା, ମୁଁ ନିଶ୍ଚିତ ଥିଲି ତମେ ମୋ କଣ୍ଟାକ୍ଟରେ ରହିଛ, ତେଣୁ କିଛି ଘଟିବ ନାହିଁ। ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କ ଚାରିପଟେ ମୋ ସୁରକ୍ଷା ଥିବ। No, nothing should have happened to you. It should have been a work without flaw because I was there. ମୁଁ ସେଠି ଥିଲି, କିଛି ଅସୁବିଧା ଘଟିନଥାନ୍ତା। କିନ୍ତୁ କ'ଣ ହେଲା ଅଲଗା କଥା, ପରେ ପୁଣି ମା ବର୍ଣ୍ଣନା କରିଛନ୍ତି। ଏଇଥିରେ ଆମେ ବୁଝିବୁ ବହୁତ ଗୁଡ଼ିଏ କଥା ବୁଝିବୁ। ଯେଉଁମାନେ କଣ୍ଟାକ୍ଟରେ ରହିଛନ୍ତି, ବହୁତ ଲୋକଙ୍କ କଣ୍ଟାକ୍ଟରେ ରହିଛନ୍ତି, they must know the trick to offer the persons to the mother. It is a great work. ଯେଉଁ କାମ ହେଉଛି ସମସ୍ତଙ୍କ ମାଙ୍କୁ ଦିଏ, କିନ୍ତୁ ସଚେ କ'ଣ କୁହାଯିବ, କାମଟା ଏଇଭଳି ଧରଣର, ଏଇ ଭାବରେ ଯେ ଅହଙ୍କାର, ସ୍ୱାର୍ଥ, ଆସକ୍ତି, ନାଁ ନେବାର ଇଚ୍ଛା, ଏହା ସେ ସବୁ ନଷ୍ଟ କରିଦିଏ।